साहित्य संस्कृति हेउ कि पर्यटन सहर हेउ अबा राजनीति सबु क्षेत्र रे केन्द्रापड़ार स्थान स्वतंत्र और नियारा मध्य। तुलसी क्षेत्र केन्द्रापड़ा ଯେଉଁଠାରେ ରୁହନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ ବଳଦେବଜୀଉ। ପୌରାଣିକ ମତ ଅନୁଯାୟୀ ପ୍ରଭୁ ଶ୍ରୀ ବଳଭଦ୍ର କନ୍ଦରାସୁରକୁ ବଧ କରି ତାର କନ୍ୟା ତୁଳସୀଙ୍କୁ ବିବାହ କରିଥିଲେ। ଆଉ ସେ କନ୍ଦରାସୁର ନାମ ଅନୁଯାୟୀ ସୃଷ୍ଟି ହୋଇଛି ଏ ସହରର ନାଁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର କେନ୍ଦ୍ରୀୟ ଉପକୂଳ ସମତଳ ଅଞ୍ଚଳରେ ଅବସ୍ଥିତ। ଏହାର ଉତ୍ତରରେ ଭଦ୍ରକ ଜିଲ୍ଲା, ଉତ୍ତର ପଶ୍ଚିମରେ ଯାଜପୁର ଜିଲ୍ଲା, ଦକ୍ଷିଣରେ ଜଗତସିଂହପୁର ଜିଲ୍ଲା, ପଶ୍ଚିମରେ କଟକ ଜିଲ୍ଲା ଏବଂ ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। କେନ୍ଦ୍ରାପଡ଼ା ଜିଲ୍ଲାର କୋଷ୍ଟ ଲାଇନ୍ ଧାମରା ମୁହାଣରୁ ପତିଘର ପର୍ଯ୍ୟନ୍ତ ରହିଅଛି। 2011 ଜନଗଣନା ଅନୁଯାୟୀ ଜିଲ୍ଲାରେ ମୋଟ 1592ଟି ଗ୍ରାମ ଓ 249ଟି ଗ୍ରାମ ପଞ୍ଚାୟତ ରହିଛି। ତା ଛଡ଼ା ଗୋଟିଏ ସବ୍ଡିଭିଜନ, 9ଟି ବ୍ଲକ, 9ଟି ତହସିଲ ମଧ୍ୟ ରହିଛି। ମ୍ୟୁନିସିପାଲିଟି ପ୍ରତିଷ୍ଠା କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ସ୍ୱତନ୍ତ୍ର ଭାବରେ ପରିଗଣିତ ହୋଇଥାଏ। କାହିଁକି ନା ଓଡ଼ିଶାର ପ୍ରଥମ ମ୍ୟୁନିସିପାଲିଟି ପ୍ରତିଷ୍ଠା ଏହି କେନ୍ଦ୍ରାପଡ଼ା ଜିଲ୍ଲାରୁ ହିଁ ସୃଷ୍ଟି ହୋଇଥିଲା, ଯାହାକି ତାହା 1869 ମସିହାରୁ ହିଁ ଆରମ୍ଭ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ। ପ୍ରାୟ 70%ରୁ ଅଧିକ ଲୋକ ଏହି କୃଷି ଉପରେ ହିଁ ନିର୍ଭର କରିଥାନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ କେନ୍ଦ୍ରାପଡ଼ା ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ ହୋଇଥାଏ। ଏଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନମାନ ମଧ୍ୟ ରହିଅଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ତୁଳସୀ ଓମେନ୍ସ କଲେଜ, ଦୀନବନ୍ଧୁ ସାହୁ ଲ କଲେଜ, DIET, ନବୋଦୟ ବିଦ୍ୟାଳୟ, କେନ୍ଦ୍ରାପଡ଼ା ସରକାରୀ ପଲିଟେକ୍ନିକ୍ ଇତ୍ୟାଦି। ପର୍ଯ୍ୟଟନ ସହର ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ବେଶ ପରିଚିତ। ଓଡ଼ିଶାର ପଞ୍ଚକ୍ଷେତ୍ର ମଧ୍ୟରେ ତୁଳସୀ କ୍ଷେତ୍ର ହେଉଛି ଅନ୍ୟତମ। 1761 ଖ୍ରୀଷ୍ଟାବ୍ଦରେ ମରାଠା ଶାସନ ସମୟରେ ନିର୍ମିତ ହୋଇଥିଲା ଏହି ମନ୍ଦିର। କୁଜଙ୍ଗର ରାଜା ଗୋପାଳ ଷଣ୍ଢ ଓ ଜମିଦାର ଶ୍ରୀନିବାସ ନରେନ୍ଦ୍ର ମହାପାତ୍ର ହିଁ ଏହାକୁ ନିର୍ମାଣ କରାଇଥିଲେ ବୋଲି ଐତିହାସିକମାନେ ମତ ଦିଅନ୍ତି। ପ୍ରଭୁ ବଳଦେବଜୀଉଙ୍କ ଦର୍ଶନ ଲାଗି କାହିଁ କେତେ ଦୂରରୁ ଛୁଟି ଆସନ୍ତି ଭକ୍ତମାନେ। କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ହେଉଛି ଭିତରକନିକା ଜାତୀୟ ଉଦ୍ୟାନ, ଗହିରମଥା, ସାତଭାୟା, ପେଣ୍ଠ ଓ ବତୀଘର ଇତ୍ୟାଦି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ, ଯାହାକି 21/4/1975 ମସିହାରେ ଅଭୟାରଣ୍ୟ ଭାବରେ ଘୋଷିତ ହୋଇଛି। ପ୍ରାକୃତିକ କୁମ୍ଭୀର ପ୍ରଜନନ ପାଇଁ ଏହା ଏକ ବିଶ୍ୱ ପ୍ରସିଦ୍ଧ ସ୍ଥାନ, ଯେଉଁଠାରେ ଦେଖାଯାଆନ୍ତି ଶହ ଶହ ବଉଳା କୁମ୍ଭୀର, ଗୌରୀ କୁମ୍ଭୀର ଏବଂ ତା ସାଙ୍ଗକୁ ହେନ୍ତାଳ ବନ ଏବଂ ଦେଶ ବିଦେଶରୁ ହୋଇଥାଏ ପକ୍ଷୀମାନଙ୍କର ଆଗମନ, ଯାହାକି ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଗହିରମଥା ସାମୁଦ୍ରିକ ବନ୍ୟପ୍ରାଣୀ ଅଭୟାରଣ୍ୟ ହେଉଛି ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ, ଯାହାକି 1997 ମସିହାରେ ଓଡ଼ିଶା ସରକାର ଏହାକୁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଭାବରେ ଘୋଷଣା କରିଥିଲେ। ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ହେଉଛି ବତୀଘର। ଏହା ହେଉଛି ଭାରତର ପୂର୍ବ ଉପକୂଳରେ ସ୍ଥାପିତ ପ୍ରଥମ ଲାଇଟ୍ ହାଉସ୍। ଏକଦା ଏହା କାଉଡ଼ିଆ ଦ୍ୱୀପ ନାମରେ ପରିଚିତ ଥିଲା ଏବଂ କୁଜଙ୍ଗର ରାଜାଙ୍କର ଶିକାର କ୍ଷେତ୍ର ଭାବରେ ବ୍ୟବହୃତ ହେଉଥିଲା। ଏହି ଲାଇଟ୍ ହାଉସ୍ର ନିର୍ମାଣ 1836 ମସିହା ଡିସେମ୍ବର 6 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଏହା 1837 ମସିହା ଅକ୍ଟୋବର 16ରେ ଆଲୋକିତ ହୋଇଥିଲା। ଏହାର ବିଶେଷତ୍ୱ ହେଉଛି ଏହା ଆଲୋକ ତାରିଖ ଠାରୁ କାର୍ଯ୍ୟକ୍ଷମ ଏବଂ ଏହା ବର୍ତ୍ତମାନ କଲିକତା ଲାଇଟ୍ ହାଉସ୍ ଦ୍ୱାରା ପରିଚାଳିତ। ଜିଲ୍ଲାରେ ଥିବା ଆଳି ବ୍ଲକରେ ରହିଛି ଏକ ମନ୍ଦିର, ଯାହାର ନାଁ ହେଉଛି ଲକ୍ଷ୍ମୀ ବରାହଜୀ ମନ୍ଦିର, ଯାହାକି 500 ବର୍ଷର ପୁରୁଣା ଭାରତୀୟ ମନ୍ଦିର। ତେବେ ମନ୍ଦିର ପରିସର ଭିତରେ ପଡ଼ି ରହିଥିବା ଏହି ଛୋଟିଆ ପଥରଟିଏ ହିଁ ଗୁରୁତ୍ୱ ବହନ କରିଥାଏ ଏହି ପୀଠର। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପରେ ଏହି ପଥରରେ କରିଥାନ୍ତି ଭାଗ୍ୟ ପରୀକ୍ଷା। ବିଶ୍ୱାସ ଅଛି, ଯଦି କାହା ମନରେ ଗର୍ବ, ଅହଙ୍କାର ଆଉ ରାଗ ଭରି ରହିଥାଏ, ତେବେ ସେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଏ ଛୋଟିଆ ପଥରଟିକୁ ଟେକି ପାରନ୍ତି ନାହିଁ। ହେଲେ ଯେଉଁମାନଙ୍କ ମନରେ ଭକ୍ତି, ସେବା, ତ୍ୟାଗ ମନୋବୃତ୍ତି ଥାଏ, ସେ ଯେତେ ଦୁର୍ବଳ ହେଲେ ମଧ୍ୟ ଅତି ସହଜରେ ଏ ପଥରକୁ ଟେକି ପାରନ୍ତି। କନିକାରେ ଥିବା କନିକା ରାଜପ୍ରସାଦ ଏକ ଦର୍ଶନୀୟ ସ୍ଥାନ, ଯାହାକି କେନ୍ଦ୍ରାପଡ଼ାର ଗୌରବମୟ ଇତିହାସର ନୀରବ ପ୍ରମାଣ। ଆଧୁନିକ ଓଡ଼ିଶାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହି ରାଜପ୍ରସାଦର ନିର୍ମାଣ କରିଥିଲେ। ସେହିପରି ରାଜକନିକାରେ ରହିଛି ଏମିତି ଏକ ଗାଁ, ଯେଉଁଠାରେ
ନିଜ ଘରର ଦ୍ୱାରରେ ଲାଗେ ନାହିଁ କବାଟ। ସେହି କବାଟ ନଥିବା ଗାଁର ନାଁ ଶିଆଳିଆ। ଗାଁରେ ଥିବା ମା ଖରାଖାଇଙ୍କ ଅପାର କରୁଣା ଓ କୃପାରେ କିଛି ଅଘଟଣ ଘଟେ ନାହିଁ ବୋଲି ରହିଛି ବିଶ୍ୱାସ। କେନ୍ଦ୍ରାପଡ଼ା ସହରକୁ ଆସି ରସାବଳି କିଏ ବା ନ ଖାଏ? ସତରେ ରସାବଳିର ସ୍ୱାଦ ପୁରା ନିଆରା। ଏହି କେନ୍ଦ୍ରାପଡ଼ା ମାଟିରେ ସୃଷ୍ଟି ହୋଇଛନ୍ତି ଅନେକ ଜଣାଶୁଣା ଓ ମହାନ ବ୍ୟକ୍ତିମାନେ। ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଯଦୁମଣି ମଙ୍ଗରାଜ, ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନା, ଶହୀଦ ବାସୁ ସେଠୀ ଓ ବିଶୁନି ମଡ଼ିଆଲ, ସାହିତ୍ୟିକ ଜ୍ୟୋତିର୍ମୟ ହିସାବରେ ବିଦ୍ୟୁତ ପ୍ରଭା ଦେବୀ, ଦୀପକ ମିଶ୍ର, ରାମଚନ୍ଦ୍ର ବେହେରା ଇତ୍ୟାଦି। ସେହିପରି ସଙ୍ଗୀତ କଳାକାର ହିସାବରେ ଭଜନ ସମ୍ରାଟ ଭିକାରୀ ବଳ, ଚିର ସବୁଜ ଅକ୍ଷୟ ମହାନ୍ତି ଓ ନିମାଇ ହରିଚନ୍ଦନ।